ଗୋଟିଏ ଘଞ୍ଚ ଜଙ୍ଗଲ। ସେହି ଜଙ୍ଗଲରେ ବାଘଟିଏ ରହୁଥାଏ। ସେ ସେହି ଜଙ୍ଗଲର ରାଜା। ସେ ମନେ ମନେ ଭାବୁଥାଏ କି ତାଠାରୁ ବଳରେ ବୁଦ୍ଧିରେ ଆଉ କେହି ସରି ନୁହଁ। ତେଣୁ ସେ ନିଜ ବଡ଼ିମା ଜଙ୍ଗଲରେ କହି ବୁଲେ ଆଉ ଛାତି ଫୁଲେଇ ଚାଲେ। ଥରେ ଗୋଟିଏ ଠେକୁଆ ଆଗରେ ନିଜର ବାହାଦୁରୀ ବଖାଣୁଥିଲା। ବୁଝିଲୁ ଠେକୁଆ, ମୋ ଠାରୁ ଶକ୍ତିଶାଳୀ ସାରା ପୃଥିବୀରେ କେହି ନାହାନ୍ତି, ନା କଣ କହୁଛୁ? ନାଇଁ ମ ମଣିମା, ଆପଣ ମଣିଷକୁ ଦେଖି ନାହାନ୍ତି। ସେ ଭାରି ଶକ୍ତିଶାଳୀ ଆଉ ଭାରି ବୁଦ୍ଧିଆ। ଏଁ, କଣ ହେଲା? ମୋ ଠାରୁ ମଣିଷ ଶକ୍ତିଶାଳୀ? ବାଘଟି ମଣିଷକୁ କେବେ ଆଗରୁ ଦେଖିନଥିଲା, ତେଣୁ ସେ ଠେକୁଆକୁ କହିଲା, ଆଚ୍ଛା, ତୁ କେବେ ମଣିଷକୁ ଦେଖିଛୁ? ନାଇଁ ମଣିମା, ଖାଲି ଶୁଣିଛି। ତା ସାମ୍ନାକୁ ଗଲେ ହାତୀ ବି କୁଆଡେ ବନ୍ଦୀ ହୁଏ। ଆଉ ମୁଁ ତ ଛାର, ମୁଁ କଣ ତାକୁ କେବେ ଦେଖା କରିବାର ସାହସ କରିବି? ଚୁପ୍, ସେ ବାଜେ କଥା ଗୁଡା ମୋ ଆଗରେ କହନା। ଶୀଘ୍ର ଏଠୁ ଚାଲିଯା, ନହେଲେ ତତେ ସାଙ୍ଗେ ସାଙ୍ଗେ ଏଇଠି ମୋଡ଼ିକି ଖାଇଯିବି। ଏକଥା ଶୁଣି ଠେକୁଆ ମାରଡିଆଁ ଛୁ। ଏପଟେ ବାଘ ମୁଣ୍ଡରେ ତ ମଣିଷର କଥା ପଶିଛି, ତେଣୁ ସେ ମଣିଷକୁ ଖୋଜିବାକୁ ଲାଗିଲା। ସାରା ଜଙ୍ଗଲ ବୁଲିଲା। ଏମିତି ଜଙ୍ଗଲରେ ଯାଉ ଯାଉ ଭେଟ ହେଲା ମାଙ୍କଡ଼ଟିଏ। ଆରେ ଏ ମାଙ୍କଡ଼, ତୁ କେବେ ମଣିଷକୁ ଦେଖିଛୁ? ମୁଁ ଶୁଣିଲି କାଳେ ସିଏ ମୋଠୁ ଆହୁରି ଚାଲାକ। ବାପରେ ବାପ, ମଣିଷ ସେ ଭାରି ଶକ୍ତିଶାଳୀ। ସିଏ ଯେତିକି ଶକ୍ତିଶାଳୀ ସେତିକି ବୁଦ୍ଧିଆ। ତା ବୁଦ୍ଧି ବଳରେ ହାତୀ ଭଳିଆ ଏଡ଼େ ବଡ଼ ଜୀବକୁ ସେ ତା ଗୋଲାମ କରି ରଖିଛି। ଆଉ ତମେ କଣ? ମଣିଷ ଆଗରେ ତମ ବାହାଦୁରୀ କିଛି କାମ କରିବ ନା। ହଁ। ହେଁ, କଣ କହିଲୁ? ଦେଖିବୁ ଏଇଖିଣା। ଏକଥା କହି ବାଘ ମାଙ୍କଡ଼କୁ ମାରିବାକୁ ଗୋଡ଼େଇଲା। ମାଙ୍କଡ଼ ଡିଆଁଟେ ମାରି ସେଠୁ ଚାଲିଗଲା। ଏବେ ବାଘ ମୁଣ୍ଡରେ ମଣିଷକୁ ଖୋଜିବାର ନିଶା ଜୋର ଧରିଲା। ଶେଷରେ ବାଘ ଗୋଟିଏ ହାତୀ ସହ ଭେଟ ହେଲା। ଆରେ ହେଇ, ତୁ କେବେ ମଣିଷକୁ ଦେଖିଛୁ? କାହିଁ, କଣ ହେଲା କି? ସିଏ କଣ ମୋଠୁ ଶକ୍ତିଶାଳୀ ଆଉ ମୋଠୁ ବୁଦ୍ଧିଆ? ହଁ। ହଁ, ସେ ଖାଲି ତମଠୁ ନୁହଁ, ସାରା ଜଙ୍ଗଲରେ ଯେତେ ପ୍ରାଣୀ ଅଛନ୍ତି ଗୋଟିଏ ମଣିଷ ଶକ୍ତିକୁ ଆମେ ସରି ନୁହଁ। ତା ମୁଣ୍ଡରେ ବହୁତ ବୁଦ୍ଧି। ସିଏ ତା ବୁଦ୍ଧି ବଳରେ ଜଙ୍ଗଲର ସାରା ପ୍ରାଣୀଙ୍କୁ ବି ବନ୍ଦୀ କରି ତା ଗୋଲାମ କରିପାରେ। ହେ ରଖ ମୋ ସେ ପ୍ରବଚନ। ତୁ ମତେ ବୋଧେ ଜାଣିନୁ, ନହେଲେ ଏମିତିଆ କଥା କହିନଥାନ୍ତୁ। ହଁ। ଏତକ କହି ବାଘ ଆଗକୁ ଚାଲିଲା। ମଣିଷ ଖୋଜିବାର ନିଶାରେ ସେ ଗୋଟିଏ ଗଛ ମୂଳେ ଯାଇ ପହଞ୍ଚିଲା। ଆଉ ସେଠି ଦେଖିଲା ଗୋଟିଏ ଅଜବ ଜୀବ। ଏମିତିକା ଜୀବ ସେ କେବେ ଆଗରୁ ତା ଜୀବନ କାଳରେ ଦେଖିନଥିଲା। ବାଘକୁ ସାମ୍ନାରେ ଦେଖି ସେ ଜୀବଟି ଥରିବାକୁ ଲାଗିଲା। ହେଲେ ବାଘ ତାର କୌଣସି କ୍ଷତି ନ କରି ତାକୁ ପଚାରିଲା, କିରେ, ତୁ କିଏ? କାଇଁ ମୁଁ ତ ତତେ କେବେ ଏଠି ଆଗରୁ ଦେଖିନି। ମୁଁ କାଳିଆ। ଅ ଆଚ୍ଛା, ତୁ କେବେ ମଣିଷକୁ ଦେଖିଛୁ? ହଁ, ହେଲେ କଣ ହେଲା କି? ମୋର ତା ସହିତ ଟିକେ ଦେଖା ହବାର ଅଛି। ମୁଁ ଶୁଣିଲି କାଳେ ସିଏ ମୋଠୁ ବି ଭାରି ଶକ୍ତିଶାଳୀ। ଆଚ୍ଛା, ମଣିଷକୁ ଦେଖିବ? ହଉ ଠିକ ଅଛି, ମଣିଷ ଏଖିଣା ଏଇଠିକି ଆସିବ। ତମେ ନିଜକୁ ଗଛରେ ବାନ୍ଧି ଦିଅ, ତାପରେ ମୁଁ ତମକୁ ମଣିଷ ସହ ଭେଟ କରେଇଦେବି। ଏକଥା ଶୁଣି ବାଘ ଭାରି ଖୁସି ହେଇଗଲା ଆଉ ମନେ ମନେ ଭାବିଲା, ହଉ ତୁ ଖାଲି ଏଇଠିକି ଆସରେ ମଣିଷ, ତତେ ଦେଖେଇବି କିଏ ସବୁଠୁ ଶକ୍ତିଶାଳୀ। ଆରେ ଏଇ ମୂର୍ଖ, ମୁଁ ମୋ ନିଜକୁ କେମିତି ବାନ୍ଧିବି କହିଲୁ? ତୁ ମତେ ବାନ୍ଧି ଦିଏ। ତାପରେ ସେ ଜୀବଟି ବାଘକୁ ଗୋଟିଏ ଗଛରେ ଭିଡ଼ିକି ବାନ୍ଧିଦେଲା ଆଉ ତାପରେ ବାଘକୁ ବାଡ଼େଇବାକୁ ଲାଗିଲା। ମଣିଷ ସହ ଦେଖା କରିବାର ଥିଲା ନା, ନିଜକୁ ସବୁଠାରୁ ଶକ୍ତିଶାଳୀ ଆଉ ବୁଦ୍ଧିଆ ଭାବୁଥିଲୁ ନା? ନେ। ଏ ଏ ଏ ଏ, ନେ, ଇଏ କଣ ହେଲା? ମାରୁଛୁ କାହିଁକି? ଏ ଏ, ଆରେ ର ର ର ର। ତଥାପି ସେ ପୁଣି ମାରୁଥାଏ। ଏଇ, କଣ ହେଲା? ଇଲୋ ମୋ ବୋଉଲୋ, ଏ ଇଏ ମତେ ମାରୁଛୁ କାହିଁକି? ଏଇ। ବହୁତ ମାଡ଼ ଖାଇସାରିବା ପରେ ବାଘ ମୁଣ୍ଡରେ ଚେତା ପଶିଲା। ଏଥର ବାଘ କହିଲା, ର ର ର ଭାଇ, ର ର, ତୁ ଆଉ ମତେ ମାରେ ନା। ମୁଁ ବୁଝିଗଲି, ବୁଝିଗଲି, ତୁ ହିଁ ମଣିଷ, ତୁ ହିଁ ମଣିଷ। ଜଙ୍ଗଲରେ ସମସ୍ତେ ତୋ ନାଁରେ ଠିକ କହୁଥିଲେ, ହେଲେ ମୁଁଟା ତ ମୂର୍ଖଟା, ଆଉ ମୁଁ ତତେ ଜାଣିପାରିନଥିଲି। ମତେ କ୍ଷମା କରିଦେ, ମତେ କ୍ଷମା କରିଦେ। ପ୍ରକୃତରେ ବାଘକୁ ବାନ୍ଧି ମାରୁଥିବା ଜୀବଟି ମଣିଷ ହିଁ ଥିଲା। ତାପରେ ମଣିଷ ବାଘକୁ ସେଇଠି ବାନ୍ଧି ଦେଇ ଘରକୁ ଫେରିଆସିଲା। ତେଣୁ ପିଲାମାନେ, ନିଜର ଶକ୍ତି ସାମର୍ଥ୍ୟ ଉପରେ ଭରସା ରଖ, ନିଜ ଉପରେ ସମ୍ପୂର୍ଣ୍ଣ ବିଶ୍ୱାସ ରଖ, କିନ୍ତୁ ନିଜେ ଅନ୍ୟ ସମସ୍ତଙ୍କ ଠାରୁ ଶକ୍ତିଶାଳୀ, ବୁଦ୍ଧିମାନ ଓ ଜ୍ଞାନୀ ବୋଲି ଭାବିବା ମୂର୍ଖାମୀ।